ତେଲ ମସଲା ଖାଇ ଖାଇ ଲାଗୁନାହିଁ ଭଲ। ଆଜି ଆମେ ଏମିତି ଏକ ତରକାରୀ ତିଆରି କରିବା ଯେଉଁଥିରେ ଅଛି ମସଲା ନା ଅଛି ତେଲ। ଆଉ ଡେରି ନ କରି ପରିବାପତ୍ର କଟାକଟି କରିବା ଚାଲ। ନେବା ଗୋଟେ ବନ୍ଧାକୋବି, ଗୋଟେ ବିଲାତି, ଗୋଟେ ଗାଜର, କିଛି ଧନିଆ ପତ୍ର। କାଟିବା ପାଇଁ ଆମେ ପୁରା ରେଡ଼ି। ବାଉଁଶ ପତ୍ର କେରି କେରି ବନ୍ଧାକୋବିକି ଆମେ କାଟିବା ଭଲ କରି। ପତର ଭିତରେ ପାନପତ୍ର, ଏଇ ଆସିଗଲା ଆମ ଗାଜର। କାଟି ନେବା ତାକୁ ଏଥର। ଭଲ ଭାବରେ ତା ମୁଣ୍ଡକୁ ଦେବା କାଟି। ଗାଜରକୁ ଟିକେ ବଡ଼ ବଡ଼ କରି ନେବା ତାକୁ କାଟି। ପୁଣି ଆମେ ଆଳୁକୁ ଭୁଲି ଗଲୁ। ବିଲାତି ସହିତ ଆଳୁକୁ ଭଲ କରି ଧୋଇଦେଲୁ। ଆଳୁକୁ ଚୋପା ଛଡ଼େଇ କରିଦେବା ଲଣ୍ଡା। ଆଳୁକୁ ଛୁରୀରେ ଲଣ୍ଡା କରି କାଟି ନେବା ଏବେ ତାକୁ 4-8ଟା ପିସ୍ କରି। ଏବେ ବିଲାତିକୁ ନେବା କାଟି। ବାକି ରହିଗଲା ଧନିଆ ପତ୍ର, କାଟି ନେବୁ ଛୋଟ ଛୋଟ କରି ତାକୁ ଏଥର। କାଟି ନେଲୁ ଆମେ ଆଳୁ, ଗାଜର, ବିଲାତି, ଧନିଆ ପତ୍ର। ଏବେ ଆମେ ଭଲ ଭାବରେ ଧୋଇ ନେବୁ କଟା ହେଇଥିବା ବନ୍ଧାକୋବି, ଆଳୁ ଆଉ ଗାଜର। ପାଣିକୁ ଆମେ ଏବେ ଗଲୁ ନେଇ ଏପଟ ସେପଟ କରି ପରିବାକୁ ଭଲ ଭାବରେ ଦେବୁ ଧୋଇ। ଯେଉଁ ସବୁ ପରିବାକୁ ଆମେ କାଟିଲୁ ସେ ସବୁକୁ ନେବୁ ଆଉ ତା ସହିତ ନେବୁ ପାଣିରେ ବତୁରା ହେଇଥିବା ବୁଟ। ଏବେ କଢ଼େଇକୁ ବସେଇ କଢ଼େଇକୁ ଗରମ ହେବା ପାଇଁ ଛାଡ଼ିବା। କଢ଼େଇ ଗରମ ହୋଇସାରିଲା ପରେ ତା ଉପରେ ଦେବା ଧୁଆ ହେଇଥିବା ପରିବା। ତା ଉପରେ ଦେବା ବୁଟ, ସେ କରିବ ନାଟ। ତା ଉପରେ ଦେବା ତା ସାଙ୍ଗ ଟମାଟୋ। ଏବେ ପକେଇଦେବା ଧନିଆ ପତ୍ର, ରଙ୍ଗ ପାଇଁ ପକେଇଦେବା ହଳଦୀ ଟିକେ ଏଥର। ପରିବାର ରଙ୍ଗ ବଦଳେଇ ଦେବା ହଳଦୀର ଗୁଣ। ଏବେ ଆମେ ପକେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ପରିବାକୁ ଭଲ ଭାବରେ ସିଝିବା ପାଇଁ ଆବଶ୍ୟକ ଅନୁଯାୟୀ ଢାଳି ଦେବା ପାଣି। ଏପଟ ସେପଟ ଭଲ ଭାବେ ଗୋଳେଇ ନେଇ ତା ଉପରେ ଦେଇଦେବା ଘୋଡ଼ଣୀ। କିଛି ସମୟ ଗଲା ପରେ ଘୋଡ଼ଣୀକୁ କାଢ଼ିଦେବା। ଏପଟ ସେପଟ ପରିବାକୁ ଟିକେ ଭଲ ଭାବେ ଗଳିଦେବା। ମଝିରେ ମଝିରେ ଘୋଡ଼ଣୀକୁ କାଢ଼ି ପରିବାକୁ ଭଲ ଭାବେ ଗଳି ନେଉଥିବା। ପାଣି ମରିବା ପର୍ଯ୍ୟନ୍ତ ଆମେ ଏମିତି ହିଁ କରୁଥିବା। ତରକାରୀରେ ପାଣି ଏବେ ଧୀରେ ଧୀରେ ଗଲାଣି ଶୁଖି। ତରକାରୀକୁ ଓହ୍ଲେଇ ଚାଲନ୍ତୁ ଦେବା ଟିକେ ଚାଖି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।